ଆଜିର ମୁଖ୍ୟ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରିବା। ଆଜି ହେଉଛି ବୁଧବାର 11 ମାର୍ଚ୍ଚ। ଖବର ଭିତରେ ରହିଛି ଟ୍ରାଫିକ୍ର ଅଜବ ନିୟମ, ଆମ୍ବୁଲାନ୍ସ ସେବା, ଆହୁରି ପରିବା ଉପରେ ମଧ୍ୟ ନ୍ୟୁଜ୍ ରହିଛି, ତା ସହିତ ସ୍କୁଲ ନ୍ୟୁଜ୍ ରହିଛି, ତା ସହିତ ଆହୁରି ବି ଅଲଗା ପ୍ରକାର ନ୍ୟୁଜ୍ ରହିଛି, ଆସନ୍ତୁ ଦେଖିବା। ପ୍ରଥମତଃ ହୋଲି ଉପରେ ରହିଛି, କାଲି ହୋଲି ଯାଇଛି, ହୋଲିର ଅଘଟଣ ହୋଇଛି, ନଦୀରେ ବୁଡ଼ି ଓ ସଡ଼କ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଯାଇଛି। ରଙ୍ଗର ପର୍ବ ହୋଲି ପର୍ବରେ କାଲି ରାଜ୍ୟର କିଛି ସ୍ଥାନରେ ଦୁର୍ଘଟଣା ଘଟିଛି, ନଦୀରେ ବୁଡ଼ି ହେଉ ବା ସଡ଼କ ଦୁର୍ଘଟଣାରେ ହେଉ ରାଜ୍ୟରେ ମୋଟ 14 ଜଣଙ୍କର ମୃତ୍ୟୁ ଘଟିଛି। କଟକ ଜିଲ୍ଲାରେ 4 ଜଣ, ଢେଙ୍କାନାଳରେ 3 ଜଣ, ରାୟଗଡ଼ାରେ 3 ଜଣ, ଗଜପତି, ନବରଙ୍ଗପୁର, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ତାପରେ ରହିଛି ବିଚିତ୍ର ଟ୍ରାଫିକ୍ ନିୟମ, ଝାରସୁଗୁଡ଼ା ଜିଲ୍ଲାରେ ସଂଶୋଧିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବାକୁ ଏସ୍ପି ଅଶ୍ୱିନୀ ମହାନ୍ତି ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ପ୍ରାୟ ସବୁ ଥାନା ଅଞ୍ଚଳରେ ଏବେ ଟ୍ରାଫିକ୍ ଧରପଗଡ଼ ଆରମ୍ଭ ହୋଇଛି, ବିଭିନ୍ନ ଛକରେ ମଧ୍ୟ ପୁଲିସ କର୍ମଚାରୀ ଜଗି ରହି ଯାନବାହନଗୁଡ଼ିକୁ ଯାଞ୍ଚ କରୁଛନ୍ତି ଦେଖାଯାଇଛି। ଟ୍ରାଫିକ୍ ନିୟମ ଅନୁଯାୟୀ ଯାନବାହନ ଚଳାଚଳ କରୁଛି କି ନାହିଁ ତାହା ଦେଖିବା ଓ ଚାଳକମାନଙ୍କ ଉପରେ ଜରିମାନା ଆଦାୟ କରିବା କାମରେ ସାରା ଜିଲ୍ଲାର ପୁଲିସ ବ୍ୟସ୍ତ। ତେବେ ଦେଖାଯାଉଛି ଯେ ପୁଲିସ କାନରେ କେବଳ ଛୋଟ ଛୋଟ ଘରୋଇ ଗାଡ଼ି ବା ବାଇକ୍ ରହିଥିଲା ବେଳେ ଭାରି ଯାନଗୁଡ଼ିକୁ ପୁଲିସର ନଜର ଆଡ଼ୁଆଳରେ ରହିଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ କରିଥାଏ, ଏହି ଟ୍ରକ୍ଗୁଡ଼ିକ ମଧ୍ୟରେ 80% କେବଳ କୋଇଲା ପରିବହନ କରୁଥିବା ଦେଖାଯାଇଛି। ମାତ୍ର ପୁଲିସ ଗୋଟିଏ ବି କୋଇଲା ବୋଝେଇ ଟ୍ରକ୍କୁ ଯାଞ୍ଚ ପ୍ରକ୍ରିୟାରେ ସାମିଲ କରୁନଥିବା ଅଭିଯୋଗ ହୋଇଛି। ରହିଛି ପରିବା ଉପରେ ନ୍ୟୁଜ୍, ଫାଇଲ୍ରେ ଶୀତଳ ଭଣ୍ଡାର, ଶସ୍ତା ଦରରେ ଦଲାଲମାନଙ୍କୁ ପରିବା ଟେକି ଦେଉଛନ୍ତି ଚାଷୀ। କ୍ରମାଗତ ମରୁଡ଼ି ଯୋଗୁଁ ଜିଲ୍ଲାର ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, ବର୍ଷା ବ୍ୟତୀତ ରୋଗ ପୋକ ଆହୁରି ଦାଉସାଜିଛି, ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ, ଚକଡ଼ା ପୋକ ମାଡ଼ିଯାଇଥିଲା, ଅଦିନିଆ ଝଡ଼ ତୋଫାନ ଓ କରକାମୁଡ଼ ଯୋଗୁଁ ଫଳନ୍ତି ଚାଷ ଜମି ଉଜୁଡ଼ି ଦେଉଛି। ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ବିକଳ୍ପ ଚାଷ ଉପରେ ଗୁରୁତ୍ୱାରୋପ କରାଯାଉଛି, କିନ୍ତୁ ପରିବା ଚାଷରେ ମଧ୍ୟ ଚାଷୀକୁ ଉଚିତ ପାଉଣା ମିଳୁନାହିଁ। ବଜାର ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ଅଭାବରୁ ଚାଷୀ ଦଲାଲଙ୍କ ହାତରେ ପଡ଼ି ଲୁଣ୍ଠିତ ହେଉଛନ୍ତି। ନ୍ୟୁଜ୍ ରହିଛି କେରଳରେ 12ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କେରଳରେ ଆଉ 6 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। 6 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା ବେଳେ ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି। 6 ଜଣ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ରାଜ୍ୟରେ କରୋନା ଭାଇରସ୍ ଦ୍ୱାରା ପ୍ରଭାବିତ ସମୁଦାୟ ଲୋକଙ୍କ ସଂଖ୍ୟା 12ରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ୍। ସେହିଭଳି ଭାବରେ ଭାରତର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଲାଣି, ଗତକାଲି ଏହି ସଂଖ୍ୟା 43ରେ ଥିଲାବେଳେ ଆଜି କେରଳରେ 6 ଜଣ ଓ ତାମିଲନାଡ଼ୁରେ ଜଣେ ଚିହ୍ନଟ ହେବା ପରେ ଏହି ସଂଖ୍ୟା 50ରେ ପହଞ୍ଚିଯାଇଛି। ତାପରେ ରହିଛି ଯେଉଁ ଆମ୍ବୁଲାନ୍ସ ଉପରେ, ଆମ୍ବୁଲାନ୍ସ ସେବା ବନ୍ଦ, ଘୋଷଣା ଉଦ୍ଘାଟନରେ ସୀମିତ ଯୋଜନା, ଗୋ ଆମ୍ବୁଲାନ୍ସ ସେବା ବନ୍ଦ। ପୁରୀରେ ଯୋଜନାର ଅଭାବ ନାହିଁ, ବହୁ ଆଡ଼ମ୍ବରରେ ଘୋଷଣା ହେଉଥିବା ଯୋଜନାର ବାସ୍ତବତା କିନ୍ତୁ ଭିନ୍ନ। ଏଭଳି ଏକ ଯୋଜନା ଗୋ ଆମ୍ବୁଲାନ୍ସ ସେବା ଗତ 2019 ମାର୍ଚ୍ଚରେ ଆରମ୍ଭ ହୋଇଥିଲା, ଗୃହପାଳିତ ପଶୁ ବା ଗାଈ ଗୋରୁମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଗାଈ ଗୋରୁଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଇ ଚିକିତ୍ସା ଦେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଏପରି ମହତ ଉଦ୍ଦେଶ୍ୟ ରଖି ପୁରୀ ପୌରପାଳିକା ପକ୍ଷରୁ ଗୋ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଥିଲା। ବର୍ଷକ ପରେ ଏହି ଆମ୍ବୁଲାନ୍ସ ଆଉ ଦେଖିବାକୁ ମିଳିଲାନି, କର୍ମଚାରୀ ଓ ଗାଡ଼ି ଅଭାବ ଆଳ ଦେଖାଇ ପୌର ପ୍ରଶାସନ ଏ ସେବାକୁ ଅଘୋଷିତ ସେବା ଭାବେ ବନ୍ଦ କରିଦେଇଛନ୍ତି। ତାପରେ ରହିଛି ଦିଗଭରା ହେଉଛି ମୋ ସ୍କୁଲ ଯୋଜନା, ସ୍କୁଲଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି। 2017 ମସିହା ନଭେମ୍ବର 14 ଶିଶୁ ଦିବସ ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ, କାର୍ଯ୍ୟକାରୀ ହୋଇ 3 ବର୍ଷ ବିତିବାକୁ ଗଲାଣି। ମାତ୍ର ଅନ୍ୟ ଜିଲ୍ଲା ତୁଳନାରେ ବୌଦ୍ଧ ଜିଲ୍ଲାରେ ମୋ ସ୍କୁଲ ଯୋଜନାରେ ସାମିଲ ସ୍କୁଲ ସଂଖ୍ୟା 2 ଅଙ୍କ ଛୁଇଁ ନାହିଁ। ଯୋଜନାର ପାଣ୍ଠି ବିନିଯୋଗ ଓ ସରକାରଙ୍କ ବିନିଯୋଗ ପ୍ରମାଣପତ୍ର ୟୁସି ସେବା ଭୟରେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲଗୁଡ଼ିକ ଯୋଜନାରେ ସାମିଲ କରିବାକୁ ମଙ୍ଗୁନଥିବା ଦେଖାଯାଇଛି। ରହିଛି ସ୍କୁଲ ପାଠାଗାରରେ ବହି କିଣାର ଦୁର୍ନୀତିର ଗନ୍ଧ, ମାଲକାନଗିରି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା କିପରି ଚାଲିଛି ତା ସମସ୍ତଙ୍କୁ ଜଣା। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇ ପଡ଼ିଥିଲା ବେଳେ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଏଥିପାଇଁ ଦାୟୀ ବୋଲି କୁହାଯାଇଛି। ଦୁର୍ଗମ ଅଞ୍ଚଳରେ ସ୍କୁଲଗୁଡ଼ିକର ଅବସ୍ଥା ନ କହିବା ଭଲ, ସ୍କୁଲଗୁଡ଼ିକର ଶିକ୍ଷକ ନିୟମିତ ଯାଉନଥିଲା ବେଳେ ପିଲାମାନେ ସେମାନଙ୍କର ଶ୍ରେଣୀ ସମ୍ପର୍କରେ ଠିକ୍ ଭାବେ କହିପାରନ୍ତି ନାହିଁ। ଏଠାରେ ଗୁଣାତ୍ମକ ଶିକ୍ଷା କହିଲେ କେହି କିଛି ବୁଝନ୍ତି ନାହିଁ। ଜିଲ୍ଲାରେ 80% ଆଦିବାସୀ ଛାତ୍ରଛାତ୍ରୀ ଏହିସବୁ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ସେମାନଙ୍କର ଉନ୍ନତି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। କାଁ ଭା ଆଦିବାସୀ ପିଲା ହିଁ ନିଜସ୍ୱ ଉଦ୍ୟମରେ ପାଠ ପଢ଼ି ସଫଳ ହେଉଛନ୍ତି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦେଇ ଶିକ୍ଷକମାନଙ୍କୁ ନିୟମିତ ତାଲିମ ପ୍ରଦାନ କରାଯାଉଛି ସତ, ହେଲେ ଏହାର ରୂପାୟନ ଦେଖିବାକୁ ମିଳୁନାହିଁ। ପୁଣି ତା ସହିତ ରହିଛି ସ୍କୁଲ ପାଠାଗାରରେ ବହି କିଣାର ଦୁର୍ନୀତି, ଯେଉଁ ବହି ଗୁଡ଼ାକ ଆସୁଛି ସ୍କୁଲକୁ ତ ସେମାନେ ବି ଦୁର୍ନୀତି କରୁଛନ୍ତି, ସେ ପଇସାକୁ ଖାଇ ଦେଉଛନ୍ତି, ବହି ବି କିଣାଯାଉନାହିଁ, ଏମିତି କିଛି ଅଭିଯୋଗ ମାଲକାନଗିରିରୁ ଆସିଛି।
ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।